ଜୟ ଜଗନ୍ନାଥ ଦିଲସେ ଭଲ ଥାଉ ସମସ୍ତେ। ଆଉ ଏକ ନୂଆ ଫୁଡ଼୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁରା ୟୁନିକ୍ ମାନେ ପୁରା ଦେଶୀ ଖାଦ୍ୟ, ଆଚ୍ଛା ଯେଉଁ ଗାଉଁଲି ଖାଦ୍ୟ କୁହନ୍ତି ସେଇଟା ପୁରା ଦେଶୀ ଗାଉଁଲି ଖାଦ୍ୟ। ରେସିପିଟା ଦେଖେଇ ଦେଉଛି, ବିଭିନ୍ନ ପ୍ରକାର କିଛି ଆଇଁଷ ନାହିଁ, ମଟନ୍ ନାହିଁ, କିଛି ନାହିଁ, କିନ୍ତୁ ଦେଶୀ ଖାଦ୍ୟ ଆପଣ ଦେଖିବେ। ଫାଷ୍ଟ ଦେଖି ଦେଉଛି, ଫାଷ୍ଟ ହେଉଛି ଆମ ଡାଲି। ଏଇଟା ଦେଖନ୍ତୁ, କୋକିଳ ଶୁକୁଆ ମସଲା ଫସଲା ଦେଇକି ପୋସ୍ତ ପୋସ୍ତ ଦିଆହେଇକି ପୁରା ଫ୍ରାଏ କରାହେଇଛି, ସୋରିଷ ଫୋରିଷ ଦିଆହେଇକି ଏଇଟା ପୁରା ଫ୍ରାଏ କରାହେଇଛି। ଦେଖନ୍ତୁ କୋକିଳ ଶୁକୁଆ, ତା ପୁରା ଟେଷ୍ଟଟା ଆପଣ ତ ଜାଣିଥିବେ, ଯାହା ଲାଗୁଥିବ ଆଉ। ଇଏ ହେଉଛି ଚିଙ୍ଗୁଡ଼ି ଶୁକୁଆ, ଚିଙ୍ଗୁଡ଼ି ଶୁକୁଆ। ଇଏ ହେଉଛି ପୋଇ, ପୋଇଡାଙ୍ଗ, ବାଇଗଣ, ବୋଇତାଳୁ, ସାରୁ ଆଉ ଦେଇକି ପୁରା ମସଲା ଦେଇକି ପୁରା କରାହେଇଛି, ପୁରା ୟୁନିକ୍ ଷ୍ଟାଇଲ୍ ଖାଇବେ। ଶୁକୁଆ ମାନେ ଚିଙ୍ଗୁଡ଼ି ଶୁକୁଆ ଦେଇକି କରାହେଇଛି, ଆଜି ପୁରା ଶୁକୁଆ। ଦେଖନ୍ତୁ ଶୁକୁଆ, ଶୁକୁଆ, ଚିଙ୍ଗୁଡ଼ି ଶୁକୁଆ, ପୁରା ୟୁନିକ୍ ଖାଦ୍ୟ ଆଜି, ପୁରା ଟେଷ୍ଟ ବାସନା ସବୁଠୁ ଏକ ନମ୍ବର ହେଉଛି ଏଇ ଜିନିଷଟା, କୋକିଳ କୋକିଳ। ବିରାଟ ଗୁଳା କରିବେ, ପ୍ରବଳ ବଡ଼, ଫାଷ୍ଟ ବାଇଟ୍, ବିଗ୍ ବାଇଟ୍। ଫାଷ୍ଟ ପୁଇ, ପୁଇ ଶୁକୁଆ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଖାଦ୍ୟ ଯାହା କୁହନ୍ତୁ, ଆଜି ଦେଶୀ ଖାଦ୍ୟ, ଦେଶୀ ଖାଦ୍ୟ ପୁରା ଗାଉଁଲି ଚଷା ଖାଦ୍ୟ। ମାଂସ ମାଂସ କରିଦେବେ, ବର୍ତ୍ତମାନ ଟେଷ୍ଟ କରିବା କୋକିଳ ଶୁକୁଆ। କୋକିଳ ଶୁକୁଆଟା ମୁଣ୍ଡରେ ଖାଇବା ଆଉ ଟେଷ୍ଟ, ଚିଙ୍ଗୁଡ଼ି ଶୁକୁଆ ପୁରା, ଚିଙ୍ଗୁଡ଼ି ଶୁକୁଆ ଏକ ନମ୍ବର, ପୁରା ହାଟରୁ ଅଣା ହେଇଛି, ଏଇଟା ସବୁଠୁ ବଡ଼ ପରିବା।
ଗୁଡ଼ା ନହେଲେ ଖାଇପାରିବ ପୁରା ବିଲକୁଲ ସେଇଗଲା ପୁରା ଏକ ନମ୍ବର ଯେତିକି ଭିଡ଼ିଓ ଏଣ୍ଡ କରୁଛୁ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବିଦାୟ ନେଉଛୁ। ଜୟ ହିନ୍ଦ।